समस्त सत्संग निर्णय करते गुरुकुलम द्वितीय दिवस ना तृतीय दिवस द्वितीय दिवस गला ना मत से गर्भरे आनी से ही मोर बापा माँ छत्र जनजगत जिते अच्छा भी मोर पिता ना कौ दिन से आम मान सुजोग दिखती ना वर्ष थे से है हिंदू पूर्णिमा भागवत जन्म महोत्सव ठाकुर निजे कहते जे मो छुआ रूपे से 7 दिन रही 7 दिन में तमें हेल मोर पिता माता तेणु पिता माता हिसाब से आम जत्नर सहित निजर संतान भली सेवा देवा यह आमर बहुत बड़ कृपा है। ये 7 दिन शेष दिन में कौन बंटा जाए मिथ्या जन्मदिन छुआ जन्म हेल्ले कौन तेणु ठाकुर केतम आविर्भाव महोत्सव जहाँ शेष दिन आपण मैंने कौन करेंगे ना 70टा झील दीप जाले आ गोटे वर्ष 21टा झील दीप जाले अवतरणिकार द्वितीय तथा शेष पर्याय आमर नवेदन सप्तऋषिंर जन्मोत्सव पालन अंतराल लुकायित रहस्य ये लुकायित रहस्य आज उन्मोचन करवा श्रद्धार सहित शुणा एक है सारंग मुनि मन रखिए द्वितीय है शुद्ध रथ तृतीय है विवेक चतुर्थ है शावक पंचम है निरमल षष्ठ विषय अभिरुचि सप्तम है वैद्यराज आर बड़ विचित्र कथा टिके अल्प अल्प संकेत टिके पढ़ सप्तऋषि गला ना सप्तऋषि नाम सर्व प्रथम ऋषिंकर विषय टिके अल्प टिके से थिले सारंग मुनि यही महामानव प्रथमे जन्मग्रहण करते सत्ययुग एक सिद्ध परिवार सिद्ध ये लोक नथिले मनीष नथिले महामानव डायरेक्ट महामानव कला नहीं आसते लोक लिखिना मनीष लिखिना महामानव जड़े प्रथमे जन्मग्रहण करे सत्ययुग एक सिद्ध परिवार नाम थिला ईशावर्णा सत्ययुगर नाम थिला अली कंदी मंदी सत्ययुग कौ नाम आसब सत्ययुगर कौ ऋषि ना भी कौन थिला किए कहि पारिबो जे प्रेजेंट जे देखि जे प्रेजेंट जे देखी जे जानी से ही लिखि पारिबो ना चिंता करथबो कौ ठाकुर को आम पाइछे है लक्ष्य नहीं शुणा श्रद्धा से नाम थिला सत्ययुग ईशावर्णा जन्म नेबार मात्र 5 वर्ष पर मन में वैराग्य सृष्टि है
କେତେ ବର୍ଷ ପରେ ବୈରାଗ୍ୟ ସୃଷ୍ଟି ହେଲା? 5 ବର୍ଷରେ। ପିତା ମାତାଙ୍କ ସଶ୍ରଦ୍ଧ ଅନୁମତି ନେଇ ଗୃହ ତ୍ୟାଗ କରି ତପସ୍ୟା କରିବାକୁ ଚାଲିଗଲେ। ବ୍ରହ୍ମ ଦର୍ଶନ ବ୍ୟାକୁଳତାରେ ବାଳକ ଇର୍ଷା ବଢ଼ିଲା। ଅନେକ ସ୍ଥାନ ଅବିଶ୍ରାନ୍ତ ଗତିରେ ଭ୍ରମଣ କରିବାକୁ ଲାଗିଲେ। ଶେଷରେ ପହଞ୍ଚିଲେ ପୁଷ୍କର ତୀର୍ଥରେ। ସ୍ଥାନଟି ତପଭୂମିର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିଥିବାରୁ ସେହିଠାରେ ହିଁ ସେ ନିଜକୁ ହଜାଇ ଦେଲେ। ବ୍ରହ୍ମାନୁସନ୍ଧାନରେ ତପଶେଷରେ ଜ୍ୟୋତି ରୂପରେ ବ୍ରହ୍ମ ଦର୍ଶନ କରି ନିଜର ଜନ୍ମ ସାର୍ଥକ କଲେ। ବୋଲାନନ୍ଦ ହରି ହରି। ସେଠି ହିଁ ବର ମାଗି ଦେଇଥିଲେ କୈଶବ। ହେ ପ୍ରଭୁ, ପୂର୍ଣ୍ଣକଳାଧାରୀ ଭଗବାନ ସେ କୈଶବ ନାମରେ ଯେବେ ଆସିବ, ଯେତେବେଳେ ବର୍ଣ୍ଣାଶ୍ରମ ଗୁରୁକୁଳ ଆଶ୍ରମ ଯେତେବେଳେ ଲୋପ ପାଇଯିବ, ଦୟାକରି ଏ ଜୈନଜଗତକୁ ଉଦ୍ଧାର କରିବା ପାଇଁ, ଲୋକରୁ ଡାଇରେକ୍ଟ ଦେବତା କରିବା ପାଇଁ ଏ 7 ଦିନ ମହାନ ଜାଗତିକ କାର୍ଯ୍ୟକ୍ରମ ଆପଣ ନିଜେ ସ୍ଥୂଳ ଶରୀରରେ ଥରେଟିଏ କୃପା କରି ଦେବେ। ଇଏ ବର ମାଗିଥିଲେ। କରୁଷି ପାଶୁରି ଗଲେ ପ୍ରଥମଟା ସାରଙ୍ଗ କଥା। ସାରଙ୍ଗ ନା ତା ନାଁ କ'ଣ? ପିଲା ବଡ଼ ପୁରା। ହଁ, ଆଗର ନାଁ ହେଉଛି ଈଶାବର୍ଣ୍ଣା। ହଁ, ସତ୍ୟ ଯୁଗର ନାଁଟା ଥିଲା ଈଶାବର୍ଣ୍ଣା। କିନ୍ତୁ ଏବେ ତପବନରେ ତପସ୍ୟା କରି ତାଙ୍କୁ ବର ଯେଉଁ ମାଗିଲେ, ସେତେବେଳେ କ'ଣ ନା ସାରଙ୍ଗ ମୁନି ମାଗିଲେ। ଇଏ ତ ଗଲା। ଆଉ ଜଣେ ଆସିଲା ସୁଧର। ଦେଖନ୍ତୁ, ଏଇଟା ପୁରା ଲୁକାୟିତ ଗୁପ୍ତ ରହସ୍ୟ କଥା ଖୋଲା ହେଉଛି। ଏ ମହାପୁରୁଷ ସତ୍ୟଯୁଗରେ ଶେଷ ପର୍ଯ୍ୟାୟରେ ଏକ ଶୁଦ୍ଧପୋତ ବ୍ରାହ୍ମଣ ପରିବାର ମର୍ତ୍ତ୍ୟ ଧାମକୁ ଆସିଥିଲେ। ସେ ଥିଲେ ମହାମାନବ। ଇଏ ବ୍ରାହ୍ମଣ କୁଳରେ ଆସିଥିଲେ। ପରିବାରର ମୌଳିକ ପ୍ରଥାନୁସାରେ କୁଳଦେବତା ନାରାୟଣଙ୍କ ପୂଜା ବନ୍ଦନାରେ ନିଜକୁ ଉତ୍ସର୍ଗ କରିଥିଲେ। କିନ୍ତୁ ସେଥିରେ ସେ ସୁଖୀ ରହିପାରିଲେ ନାହିଁ। ତେଣୁ ପିତାମାତାଙ୍କର ଅନୁମତି ନେଇ ତ୍ରିବେଣୀ ସଙ୍ଗମ ତପସ୍ୟା କରିବା ପାଇଁ ଚାଲିଗଲେ। ତପଶେଷରେ ବ୍ରହ୍ମ ଦର୍ଶନ କରି ସମାଧିସ୍ଥ ଅବସ୍ଥାରେ ଜ୍ଞାନ ପ୍ରାପ୍ତି ପାଇଁ ପ୍ରାର୍ଥନା କଲେ। ଆଶୀର୍ବାଦ ପ୍ରାପ୍ତ ହେଲା। ତୃତୀୟା ଯୁଗରେ ଅଭୀଷ୍ଟ ପୂର୍ଣ୍ଣ ହେବ। ତେଣୁ ଶରୀର ତ୍ୟାଗ କରି ତୃତୀୟାର ମଧ୍ୟଭାଗରେ ଶ୍ରୀ ବିଷ୍ଣୁଙ୍କୁ ଶ୍ରୀରାମ ଅବତାର ପୂର୍ବରୁ ଶୁଦ୍ଧରଥ ନାମ ନେଇ ପୁନର୍ଜନ୍ମ ନେଲେ ଓ ନବଦୁର୍ବାଦଳ ମନୋହର ରୂପ ଦର୍ଶନ କରି ସତ୍ୟଯୁଗର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଦଣ୍ଡକାରଣ୍ୟରେ ଅପେକ୍ଷା କରି ରହିଲେ। ପ୍ରଭୁ ରଘୁପତି ମା ସୀତା ଓ ସୌମିତ୍ରୀଙ୍କ ସହ ବନବାସ କରିବା ସମୟରେ ନିଜର ବଚନ ରକ୍ଷା କରି ମୁନିବରଙ୍କୁ ଦର୍ଶନ ଦେଇ ସୃଷ୍ଟି ତତ୍ତ୍ୱ ଜ୍ଞାନ ପ୍ରଦାନ କଲେ। ଭକ୍ତ ଭଗବାନଙ୍କ ମିଳନ ସମୟରେ ଭକ୍ତ ପ୍ରଚୁର ପ୍ରାର୍ଥନା କରିଥିଲେ। ପ୍ରଭୁ, ସତ୍ୟଯୁଗରେ ମୋର ପ୍ରଥମ ଜନ୍ମ ହୋଇଥିଲା ଭାଦ୍ର ପୂର୍ଣ୍ଣିମା ତିଥିରେ। କେଉଁ ତିଥିରେ? ଭାଦ୍ର ପୂର୍ଣ୍ଣିମା ତିଥିରେ ଆପଣଙ୍କର ପ୍ରଥମ ଦର୍ଶନ ଲାଭ କରିଥିଲେ ମଧ୍ୟ ସେହି ପୂର୍ଣ୍ଣଚନ୍ଦ୍ର ଉପସ୍ଥିତିରେ। ତେଣୁ ଆପଣ ସ୍ୱୟଂ ମୋର ଶୁଭ ଜନ୍ମ ଦିବସ ଆପଣଙ୍କ ସ୍ଥୂଳ ଉପସ୍ଥିତିରେ ପାଳନ କରାଇ ମୋର ପିଣ୍ଡମଣ୍ଡଳ ଓ ଏହାପରେ ମୋର ସ୍ଥିତ ମଣ୍ଡଳ ଉଦ୍ଦେଶ୍ୟରେ ଯଜ୍ଞାହୁତି ପ୍ରଦାନ କରିବେ। ଠିକ୍ ଏହି ଲଗ୍ନରେ। କେଉଁ ତିଥିରେ? କେଉଁ ଲଗ୍ନରେ? ପୂର୍ଣ୍ଣମୀ ତିଥି ନାଇଁ? ଆଉ ଜଣେ ହେଲେ ବିବେକ। ଏ ମହାତ୍ମା ଏକ ଅତି ଅଦ୍ଭୁତ ପର୍ଯ୍ୟାୟରେ ସାଧକ ମାତ୍ର ଗୋଟିଏ ଜନ୍ମରେ ନିଜର କଠୋର ସାଧନ ପ୍ରକ୍ରିୟା ଦ୍ୱାରା ପରମ ବ୍ରହ୍ମଙ୍କୁ ଲାଭ କରି ଯୁଗାନ୍ତକାରୀ ପରମ୍ପରା ସୃଷ୍ଟି କରାଯାଇଛି। ଗୋଟିଏ ଜନ୍ମରେ ସିଏ ପାଇଗଲେ। କେତେ କେତେ ଜନ୍ମ ପରେ ତାଙ୍କୁ ପାଆନ୍ତି। ଇଏ କିନ୍ତୁ ଗୋଟାଏ କଠୋର ସାଧନ କରିଥିଲା, ସେଥିପାଇଁ ଗୋଟିଏ ଜନ୍ମରେ ପାଇଗଲେ। ଆଉ ସତ୍ୟଯୁଗରେ ପ୍ରଥମ ସୋପାନରେ ଜନ୍ମଗ୍ରହଣ କରି ପ୍ରଥମେ ମାନ ସରୋବର, ତାପରେ ମନସ୍ୟାରଣ୍ୟ, ପରିଶେଷରେ ପୁଷ୍କର ତୀର୍ଥରେ ସାଧନ କରି ନିଜର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ କରାଇ ପାରିଥିଲେ। ପୁଷ୍କର ତୀର୍ଥରେ ସାଧନରତ ଥିବା ସମୟରେ ଶୂନ୍ୟ ତରଙ୍ଗରୁ ସେଠାରେ ଇନ୍ଦ୍ରଙ୍କର ବରପ୍ରାପ୍ତି ସମ୍ପର୍କରେ ସୂଚନା ପାଇଥିଲେ। ତେଣୁ ମନରେ ଅଭିଳାଷ କରିଥିଲେ ପବିତ୍ର ଭାଦ୍ର ପୂର୍ଣ୍ଣିମା ଇନ୍ଦ୍ରୋତ୍ସବ ଦିନ ବ୍ରହ୍ମ ଦର୍ଶନ ପ୍ରାପ୍ତ ହୋଇ ନିଜର ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ପାଇଁ। ବୋଲାନନ୍ଦ ସେଥିପାଇଁ ଭାଗବତର ନାମ ପ୍ରଥମେ ହେଲା ଇନ୍ଦ୍ର ଉତ୍ସବ, ଭାଗବତ ଜନ୍ମ ମହୋତ୍ସବ। ତା ପୂର୍ବରୁ ଅଛି ଯେ ସେଟା ମୁଁ ପଢ଼ିନି। ଇନ୍ଦ୍ରକୁ ବି
ହେଲା ସେ ଅଭିଶାପର ମୁକ୍ତ ହେବାର ଗୋଟିଏ କାରଣ ଏଇ ବାକ୍ୟ ହେଲା। ତା ଭିତରେ ଯେଉଁ ଇନ୍ଦ୍ରିୟାତୀତ ଯେତେବେଳେ ଆକ୍ଟିଭିଟି ହେଇଗଲେ ଇନ୍ଦ୍ରିୟ ଗୁଡ଼ାକ ସେ ଇନ୍ଦ୍ରିୟ ମାଧ୍ୟମରେ ସେ ଯେଉଁ ଭୁଲଟିଏ କରିଥିଲେ ତାଙ୍କୁ ଅଭିଶାପ ମିଳିଥିଲା, ସେ ଅଭିଶାପରୁ ମୁକ୍ତ ହେଇଥିଲେ। ତେଣୁ ଇନ୍ଦ୍ର ଉତ୍ସବ ଆମ ଭିତରେ ଯେଉଁ ଇନ୍ଦ୍ରିୟାତୀତ ମାନେ ଆସୁରିକ ସ୍ୱଭାବ ତିଆରି ହେଇଥିବା ହେତୁ 30 କୋଟି ଜୀବକୋଷ ପ୍ରତି ମିନିଟ୍ରେ ମରନ୍ତି ଅବଞ୍ଚନ୍ତି, ପ୍ରତି ମିନିଟ୍। ତେଣୁ ଆମ ଭିତରେ ଆସୁରିକ ସ୍ୱଭାବ ତିଆରି ହେଇଯାଇଛି ଇନ୍ଦ୍ରଜାକ ଦମନ ହେଇନାହାନ୍ତି ବୋଲି ଇଏ ବି ବର ମାଗୁଛି, ପ୍ରଭୁ କଳିଯୁଗର ମଣିଷ ଏୟା ହେବେ, ଆମେ ତ ଆମେ, ତେଣୁ ଆପଣ କୃପା କରିବେ। କେତେ ବଡ଼ ବର ମାଗୁଛି ତାହା ପାଇଁ ଆମେ ମାନଙ୍କୁ ସେ ତ ପାଇଗଲେ ଠାକୁରଙ୍କୁ ଦର୍ଶନ କଲେ ସରିଲା। ଏସବୁ ମାଗିଲେ କାହା ପାଇଁ? ଆମ ପାଇଁ ଯେ ଝଡ଼ ବତାସ ଶୀତ ପାଖ ସହ୍ୟ କରି ତପସ୍ୟା କରିକି ଏତେ ବଡ଼ ଜିନିଷଟା ମାଗୁଛନ୍ତି, ତାହେଲେ ତାଙ୍କ କଥା ଟିକେ ବି ପକେଇବା କଥା ନହେଲେ ସେ ନିଶ୍ଚିନ୍ତ ଆଶୀର୍ବାଦ କରିଥିଲେ। ଯେଉଁ ଭାଗବତର କଥା ନାହିଁ, ଧ୍ରୁବ ଚରିତ୍ର ପଢ଼ିଲେ ଧ୍ରୁବ କ'ଣ ଆମର ମସ୍ତକ ଉପରେ ସେ ଆସିବ, ଯାହାର ଚରିତ୍ର ପଡ଼ିବ ସେ ଆସେ, ସେ କୃପା କରି ଶାନ୍ତି ମିଳିବ। ଆଉ ଆଙ୍କ କଥା ପଢ଼ିଛି ମାନେ ନିଶ୍ଚିନ୍ତ ସେ କୃପା କରିଥିବ। ଠାକୁରଙ୍କର ପାଟିରେ କଥା ବାହାରିଛି। ଆସିଲା 4 ନମ୍ବର ଶାବକ। ବିବେକ ପରେ ଶାବକ। ଶାବକ ସତ୍ୟଯୁଗରେ ପ୍ରଥମ ଜନ୍ମ ନେଇ ଜଣେ ସଦାଚାରୀ ଏକ ନିଷ୍ଠ ଶାସ୍ତ୍ର ପ୍ରବକ୍ତା ବ୍ରାହ୍ମଣ ଭାବରେ କର୍ମଯୋଗ ଆରମ୍ଭ କରିଥିଲେ। ପ୍ରବଚକ ବ୍ରାହ୍ମଣ ବି ଆଉ ପ୍ରବକ୍ତା ବ୍ରହ୍ମ କାର୍ଯ୍ୟ କରୁଥିଲେ। ବ୍ରାହ୍ମଣ ମାନେ ବ୍ରହ୍ମ କାର୍ଯ୍ୟ କର୍ମଯୋଗ ବି ଥିଲା, ସେ ଥିଲେ ବି ପ୍ରବକ୍ତା, ବ୍ରାହ୍ମଣ କୂଳରେ ଆସିଥିଲେ। ସେ ବହୁତ ମାନେ ଜନଜଗତର କୃପା କଲ୍ୟାଣ ନିମନ୍ତେ ଶାନ୍ତ ସରଳ ଧୀର ସ୍ଥିର ନିତ୍ୟହାରୀ ନିଷ୍ଠାବାସୀ ଧୀର କଥନ ଧୀର ବଚନ ଏସବୁ ତାଙ୍କ ଭିତରେ ଉଠିଥିଲେ। ବ୍ରାହ୍ମଣ ପାଖରେ ଏଇଆ ଥିବା ଦରକାର, ଏଇଟା ସେ ଶିକ୍ଷା ଦେଇଛନ୍ତି। ଆଉ ବ୍ରାହ୍ମଣ ମାନେ ଯେତିକି ଆସିଲା ଯଥା ନାମେ ଶୁଆ ନଦେଲ ଆଶୀର୍ବାଦ ନାହିଁ, ଅସୁବିଧା ଆଶୀର୍ବାଦ ବଦଳରେ ଅଭିଶାପ ଦେଇକି ଯାଆନ୍ତି। କେବେ ବି ଠାକୁର ଏଟା କହିନାହାନ୍ତି ଇଏ ବ୍ରାହ୍ମଣ ନୁହଁ। କଳିଯୁଗରେ ତ ବ୍ରାହ୍ମଣ ନୁହଁ, ଆପଣମାନେ ତ ମାଳିକା ପଢ଼ୁଛନ୍ତି। କଳି ବ୍ରାହ୍ମଣ ଯେ ଚାଙ୍ଗାଳ ପ୍ରିୟା ଏଣୁ ବୋଲାଇବେ ଘରଜାତିଆ ତତ୍ତ୍ୱ ନ ଜାଣି ବେଦ ବୋକାଣିବେ କଳିରେ ବ୍ରାହ୍ମଣ ଏହା ଲେଖା ହିଁ ଜାତୀୟ ବ୍ରାହ୍ମଣ ମାନଙ୍କ ପାଇଁ ଏଇଟା କଥା। ପଇତା ପିଣ୍ଡା ଜାତୀୟ ବ୍ରାହ୍ମଣ ଏ କଳିଯୁଗରେ ଜନ୍ମ ନେବେ, ଜନଜଗତର କଲ୍ୟାଣ ପାଇଁ ଜନ୍ମ ନେବେ ନାହିଁ। କେବଳ ଜନ୍ମ ନେବେ ଯେତେବେଳେ 1955 ମସିହାରେ ଯେତେବେଳେ ପରମ ପିତା ଓହ୍ଲେଇ ଆସିବେ, ଅବତୀର୍ଣ୍ଣ ହେବେ ଧାମରେ, ସିଏ ନିଜ ହାତରେ ତିଆରି କରିବେ ବ୍ରାହ୍ମଣ। କ'ଣ ଥିଲା ନା ଏଇ ମହାସାଧକଙ୍କର ନାମ ସହିତ କାହାର ବିବେକ ଶାବକ ସେ କ'ଣ ନା ବ୍ରାହ୍ମଣ ଥିଲେ, ବକ୍ତା ଥିଲେ, ନିର୍ଦ୍ଦେଶରେ ଶାସ୍ତ୍ର ଅଧ୍ୟୟନ ପରିତ୍ୟାଗ କରି ବ୍ରହ୍ମ ସାଧନାରେ ଗତି ହୋଇଥିଲେ। ପିତାଙ୍କ ଉପଦେଶ ଅନୁଯାୟୀ ଭାଦ୍ରବ ପୂର୍ଣ୍ଣିମାର ବ୍ରାହ୍ମ ମୁହୂର୍ତ୍ତରେ ସନ୍ନ୍ୟାସ ଗ୍ରହଣ କରି ପ୍ରୟୋଗ ତୀର୍ଥରେ ନିଜର ତପସ୍ୟା ଆରମ୍ଭ କରିଥିଲେ। କେଉଁ ତିଥିରେ? ପ୍ରୟୋଗ ପୂର୍ଣ୍ଣିମା ଆଶୀର୍ବାଦରୁ ମାତ୍ର 3 ମାସ 7 ଦିନରେ ବ୍ରହ୍ମ ଦର୍ଶନ କରି ପିତାଙ୍କ ଅଭିଳାଷ ପୂର୍ଣ୍ଣ କରିଥିଲେ। କେତେ ମାସ କେତେ ଦିନ? 3 ମାସ 7 ଦିନ। ପିତାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଦର୍ଶନ ଅବସ୍ଥାରେ ଭାଦ୍ର ପୂର୍ଣ୍ଣିମା ତାଙ୍କର ଜନ୍ମଦିବସ ରୂପେ ପାଳନ କରାଇ ପିଣ୍ଡମଣ୍ଡଳ ଲକ୍ଷ୍ୟରେ ଯଜ୍ଞାହୁତି ପ୍ରଦାନ କରାଇବା ପାଇଁ ସେ ପ୍ରାର୍ଥନା କରିଥିଲେ। ପ୍ରଭୁ କଲକ ବିହାର ହରି ହରି ବୋଲ। 4 ନମ୍ବର ଋଷିଦେବ ଆସିଲା 5 ନମ୍ବର। ସେ ଥିଲେ ତାଙ୍କ ନାଁ ନିର୍ମଳଙ୍କର କଥା ଶ୍ରବଣ କରିବା। ଏ ମହାସାଧକଙ୍କର ନାମ ସହିତ କାମର ପୂର୍ଣ୍ଣ ସାମଞ୍ଜସ୍ୟ ପରିଲିଖିତ ହୋଇଥିଲା। ସତ୍ୟଯୁଗରେ ଗ୍ରହଣ କରିଥିବା ନାମକୁ ଦ୍ୱାପରରେ ଶେଷ ଜନ୍ମ ପର୍ଯ୍ୟନ୍ତ ସେ ଅପରିବର୍ତ୍ତିତ ରଖିଥିଲେ।
सत्ययुगे ब्रह्मज्योति दर्शन तृतीय जराई तत्व ज्ञान द्वापर ब्रह्म तत्व सृष्टि तत्व और अवतारवाद रहस्य संपर्कित ज्ञान आहरण करते। सत्ययुगर एक भाद्र पूर्णिमा तिथि तांकर जन्म होता। परम पिता श्रीपाद पद्म से तिथि को धरा पृष्ठ सबुदिन जागृत रखा प्रार्थना करते। हरि हरि बोल। गोपलीला नायक राशेष कृष्ण कथा कथा देते मत्य धाम जन्म उत्सव पालन कराइबा आज ताहा पूर्ण हो। ये थे 5 नंबर ऋषि निर्मल आसिले 6 नंबर अधीरुचि। रुचि से ऋषिंकर नाम कौन? अधीरुचि। अधीरुचि होउछन्ति जने ऋषि कुमार। से जने ऋषि कुमार ऋषिंकर पुआ। प्रथम आविर्भाव सत्ययुगे किंतु जन्म शेष पर्यंत बाल्य चपलतार बशवर्ती हो भावचहला पथरे निजर जीवन यात्रा शेष करते। अंतिम समय तांकर चेतना आसीथिला कृतकर्मर अनुताप जर्जरित हो एक सुजोग अड़ी करते। अड़ी पूर्ण होता। तृतीय तपस्रत नाम धारण कर प्रथम ही से परमार्थ पथ ग्रहण कर तपस्रत तृतीय जुगे तपस्रत तपस्रत नाम रास्ते से परमार्थ पथ ग्रहण करने किंतु ब्रह्मंकर सूक्ष्म दर्शन करने पूर्व पुरुषोत्तम श्री राम स्थूल रूप दर्शन कर से राम सूक्ष्म रूप दर्शन प्रार्थना कला। मनस्कामना पूर्ण करने प्रभु वचन देले से अनुसार द्वापर पुनर्बार निजर प्रथम नाम अधीरुचि ग्रहण कर प्रभास तीर्थ कठोर तप आचरण कले। समाधि स्थल प्रभु श्रीराम ज्योति सह साकार रूप भाद्र पूर्णिमा मध्यरात्रि दर्शन कले। अधराति 12 कौ तिथि जेते जेते भगवान दर्शन करते से भल तिथि से तिथिटा हूँ भाद्र पूर्णिमा सह साकार रूप भाद्र पूर्णिमा मध्यरात्रि दर्शन कले। दर्शन समय वर मागिले से दिवस को जन्मदिन रूप दे से दिवस को जन्म रूप दे पालन करने को आज तांकर मनस्कामना पूर्ण हो। आनंद हरि हरि बोल। एबे सप्तम ना अधीरुचि ऋषिर वर्णना शेष ऋषिर नाम शुणा वैद्यराज। वैद्यराज यही महात्मा प्रथमे राजा तापरे राजर्षि होई शेषरे ब्रह्मसिंह स्थान अलंकृत करथिले। प्रथमे से थिले राजा राजा ऋषि ही नथिले किंतु आज से ऋषि रे परिणत होइछ। गोटे मजा कथा शुणिथिबो आमर जो पद्मपुर भाटुनिया चरम चैतन्य महाप्रभु स्मरणिका पढ़िछ ना? पढ़ी राणींकर मैंने भी जाइए पद्मपुर भाटुनिया यज्ञ चरम चैतन्य महायज्ञ कहीं करते क्या जाइए क्या दर्शन करते गोटा राजा थिले से राजा ना ये थिले तांकर बड़ पाटराणी सेकेंड पत्नी जो ग्रहण कले ही अधिका भल पाइबा सबकि देले। ये मन मन भाविले जे मु संसार करेछि मु किछि सुख पाइबा तो स्वामी ठार जदि सुख पाऊ ना धिकार मोर जीवन नारी तो नारी जीवन को मु ध्वंस करदेवी रखिक लाभ ना। धन दौलत परिपूर्ण किंतु मन मिलूनी कि जोटा कि किसी मिलूना ये संसार कर लाभ कौन से कौन कले जो यज्ञ होता देखने से गोटे ट्रेन जाऊे से गोटे पहाड़ अच्छे से पहाड़ में जाकि मरीजापी से जाऊ जाऊ से पहाड़ में पाद पकऊ पक अचानक गोटे माइंड आसला जे तो मरबी तो मरबी एमती कहीं मरबी प्रभु श्री हरि को डाकी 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 मरीजी जा काम सेवा ए स्वामी दरकार नहीं धन दौलत दरकार नहीं राजर पाटराणी होगा दरकार नहीं ये भावना नहीं कि जो ध्यान देला आज्ञा से लोकर पूरा देवी पलटि जाता ठाकुर निजे लिखिं एबे भी कलिजुगर मनीष जहाँ को धारा देइचंती ए महान जागतिक कार्यक्रम माध्यम से देवा देवा और देवी रे परिणत करिवार आंकर
ଶହେରୁ ଶହେ ପ୍ରକ୍ରିୟା ଆଶୀର୍ବାଦ ଏଇଟା ହଉଛି ପ୍ରକ୍ରିୟା। ଏତେ ସୁନ୍ଦର କଥା। ଆଜି ଆପଣମାନେ ଧନ୍ୟ, ଯାହା ଦେଉ ଧନ ଦେଲ, ମନ ଦେଲ, ସେବା କଲ, ତାଙ୍କୁ ଶ୍ରଦ୍ଧାର ସହିତ ଆଜି ଗୁଣଗାନ କୀର୍ତ୍ତନ କରୁଛ। ଶେଷରୁ ସେ ନା କିଏ ନଥିଲା କି ନାହିଁ? ବୈଦ୍ୟରାଜ, ବୈଦ୍ୟରାଜ ସେ ଥିଲେ ରାଜା, ତାପରେ ବ୍ରହ୍ମର୍ଷି ଅଳୌକିତ ହେଲେ। ସତ୍ୟଯୁଗରେ ରାଜା ବୈଦ୍ୟରାଜ ନାମରେ ମର୍ତ୍ତ୍ୟଧାମକୁ ଆସି ଏକ ସତ୍ୟନିଷ୍ଠ ରାଜା ଭାବରେ ନିଜର ଯଶ ଓ କୀର୍ତ୍ତିକୁ ଅମ୍ଳାନ ରଖିଥିଲେ। ପାରଧି ସମୟରେ ନମସ୍ୟାରଣ୍ୟର ମୁନି ଋଷିଙ୍କର ଶସ୍ୱରେ ଆସିବା ପରେ ତାଙ୍କ ମନରେ ବ୍ରହ୍ମ ଅନୁରାଗ ସୃଷ୍ଟି ହୋଇଥିଲା। ରାଜସିଂହାସନର ଐଶ୍ୱର୍ଯ୍ୟ ମଧ୍ୟରେ ଥାଇ ମଧ୍ୟ ବ୍ରହ୍ମ ଶ୍ରଦ୍ଧାରେ ନିଜକୁ ଏକ ରାଜର୍ଷି ଅବସ୍ଥାକୁ ନେଇ ଆସିଥିଲେ। ରାଜା ଅବସ୍ଥାରେ ରହିକି ମଧ୍ୟରୁ ରାଜାରୁ କ'ଣ ହେଲେ? ଋଷି ହେଲେ। ଏହି ଏକ ଋଷି ଦମ୍ପତି କଳରେ ଜନ୍ମ ନେଇ ନିଜକୁ ଋଷି ଯୁଗର ଜଣେ ମହାନ ଯାଜ୍ଞବଳକ ଅବସ୍ଥାରେ ପ୍ରତିଷ୍ଠା କରାଇ ଅଶେଷ ଯଜ୍ଞାନୁଷ୍ଠାନ କରୁଥିଲେ। ଶେଷରେ ଦ୍ୱାପର ଯୁଗରେ ଯଜ୍ଞପ୍ରସୂ ଋଷି ନାମ ନେଇ ପୁନର୍ଜନ୍ମ ନେଲେ। କ'ଣ? ଯଜ୍ଞପ୍ରସୂ। ଦ୍ୱାପର ଯୁଗରେ, ସତ୍ୟ ଯୁଗରେ ତାଙ୍କ ନାଁଟା କ'ଣ ଥିଲା? କି ରାଜ? ଅଧିରୁଚି। ବୈଦ୍ୟରାଜ। ହଁ, ବୈଦ୍ୟରାଜ। ଅଧିରୁଚି ମାନେ ପଚାର। ସତ୍ୟ ଯୁଗରେ ତାଙ୍କ ନାଁଟା ଥିଲା ବୈଦ୍ୟରାଜ। ଆଉ ଏବେ ଦ୍ୱାପର ଯୁଗରେ ତାଙ୍କ ନାଁଟା କ'ଣ ହେଲା? ଯଜ୍ଞପ୍ରସୂ ଋଷି ନାମ ନେଇ ପୁନର୍ଜନ୍ମ ନେଲେ। ଏଥରକ ଯଜ୍ଞ ପରିବର୍ତ୍ତେ ଧ୍ୟାନ ସାଧନାର ତୃତୀୟରେ କ'ଣ? କୋଉ ନା? କିଛି ଲେଖିନାହାନ୍ତି। ତୃତୀୟରେ ଲେଖିଛନ୍ତି। ହଁ, ତୃତୀୟରେ ଏକ ଋଷି ଦମ୍ପତି କଳରେ ଜନ୍ମ ନେଇ ନିଜକୁ ଋଷି ଯୁଗର ଜଣେ ମହାନ ଯାଜ୍ଞବଳକ। ତୃତୀୟ ଯୁଗରେ ଯାଜ୍ଞବଳକ, ସତ୍ୟ ଯୁଗରେ ବୈଦ୍ୟରାଜ, ଆଉ ଦ୍ୱାପର ଯୁଗରେ ଥିଲେ ଯଜ୍ଞପ୍ରସୂ। ଦର୍ଶନ ସମୟରେ ପ୍ରଭୁ ଗୋଲକପତି ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ। ରାଜକୀୟ ଭୋଗ ବିଳାସରେ ଥାଇ ମଧ୍ୟ ମାନସିକ ସ୍ତରରେ ବୈରାଗ୍ୟ ଗ୍ରହଣ କରି ପର୍ଯ୍ୟାୟକ୍ରମରେ ବ୍ରହ୍ମର୍ଷିରେ ଆସନ ପ୍ରାପ୍ତ ହୋଇଥିବାରୁ ପ୍ରଭୁ ତାଙ୍କ ସେହି ପ୍ରଥମ ନାମକୁ ଗ୍ରହଣ କରି ତାଙ୍କର ନାମକରଣ କରିଥିଲେ ମୁନି ବୈଦ୍ୟରାଜ। ବୋଲାନନ୍ଦ।